ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଡିଶ୍ ହେଉଛି ସଜନା ଫୁଲ ବରା। ଏଇଟା ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଡିଶ୍। ଆପଣ ଫାଷ୍ଟ ସଜନା ଫୁଲକୁ ଭଲସେ ବାଛିକି ତାକୁ ପାଣିରେ ଧୋଇକି ରଖିଦିଅନ୍ତୁ ପ୍ଲେଟ୍ରେ। ଏବେ ଆମେ ବନେଇବା ବ୍ୟାଟର୍। ଏଥିପାଇଁ ଦରକାର ବେସନ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା, ରସୁଣ, ପିଆଜ ପେଷ୍ଟ। ତାକୁ ପାଣି ଦେଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତାପରେ ଦେଖିବେ, ଗୋଟେ ଥିକ୍ ଗ୍ରେଭି ବନେଇବେ। ତାପରେ ଆମେ ଏଥିରେ ପକାଇବା ସଜନା ଫୁଲ। ସଜନା ଫୁଲକୁ ପକାଇକି ତାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଦେନ୍ ଆମେ ତାୱାରେ ଅଳ୍ପ ତେଲ ଦେଇକି ବରା ବନେଇବା। ବରାଟା ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ତାକୁ ଓଲଟେଇ ଦେବେ। ଦି ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ପ୍ଲେଟ୍ରେ ସର୍ଭ କରନ୍ତୁ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ଡିଶ୍ଟି ଭଲ ଲାଗୁଛି, ନିହାତି ଘରେ ଟ୍ରାଏ କରିବେ। ଆଉ ଏମିତି ସଜନା ଫୁଲ ବନେଇଲେ ନିହାତି ଭଲ ଲାଗିବ ଖାଇବା ପାଇଁ। ଆଉ କାରଣ ଆର ଉପରଟା ପୁରା କ୍ରିସ୍ପ ଥାଏ ଆଉ ଭିତରଟା ପୁରା ସଫ୍ଟ ଥାଏ, ଯେଉଁଟାକି ଖାଇବାକୁ ବହୁତ ହିଁ ଭଲ ଲାଗେ। ଆଉ ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। Love you guys.